ଗାଁକୁ ବି ଯାଇଥିଲୁ ଟମାଟୋ ବି ଖାଉଥିଲି। ଏବେ ମୁଁ ବଡ଼ ହେଇଗଲା ନା କେଜି 2ରୁ ବି ପଡ଼ୁଛି ଆଉ ଟମାଟୋ ବି ଖାଏ। ଆଉ ଆଇସିର ଆମ ଗୋଟେ ଗୋଟେ ଟେଷ୍ଟ ଆଣିତେ ଯାଇଥିଲୁ ମୋ ବାପା ଆମକୁ ନ ଡାକିକି ନିଜେ ପାର୍ଟିସିପେଟ୍ କରୁଛନ୍ତି। ଏଇଥିପାଇଁ ନା କାଲି ସ୍କୁଲ ଲାଇନ୍ ନା ଫଙ୍କସନ୍ ହବ। ଆମ ମୋର ଗୋଟେ ସାଙ୍ଗ ପଛେ ଷ୍ଟାଣ୍ଡାର୍ଡ ବାହାରିଲା ଷ୍ଟାଣ୍ଡାର୍ଡ 3ର ବି ଆଉ ଷ୍ଟାଣ୍ଡାର୍ଡ 1ର ବି ଆଉ ଗୋଟେ ଫେରବେ ମାନେ କେତେ ସାଙ୍ଗ ଅଛନ୍ତି କନଭେଣ୍ଟର। ଆଉ କେତେ ଖୁସି ଖୁସି ଲାଗୁଛି ମୋତେ କ'ଣ। ଥ୍ୟାଙ୍କ ୟୁ। ଆଉ ସବୁ ଯେ ଦୁନିଆ କିଚେନ୍ ଭିତରେ ଚକିଏ ଦେଇଥିଲା ମୋ ଅଙ୍କଲ ଗୋଟେ ଗୁଜି ଟକିସ୍। ଆମ ଦିଲ୍ଲୀ ଆଣ୍ଟି ବି ବହୁତ ଭଲ, ମୋ ଅମି ବି ବହୁତ ଭଲ, ଆଉ ମୋ ନିରଜ ଭଲ ନଣନ୍ଦ କିନ୍ତୁ ସବୁ ଭଲ। ଆଉ ଖାଲି ଗୋଟେ ଜଣ ମୋତେ ଭଲ